ଆଚ୍ଛା ପିଲାମାନେ, ତମେ ଜାଣିଛ ଆମ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ବେଳେବେଳେ ଦେଖାଯାଏ ସେ ଖାଦ୍ୟ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ଉପାୟରେ ନଥାଏ, ବିଶୁଦ୍ଧ ଆକାରରେ ନଥାଏ। ସେଥିରେ ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ ମିଶିଥାଏ। ଯେମିତି ଆମେ ଚାଉଳ, ମୁଗ, ବିରି, ଧାନ, କୋଳଥ, ମାଣ୍ଡିଆ ଇତ୍ୟାଦି ବିଭିନ୍ନ ଖାଦ୍ୟ ପଦାର୍ଥକୁ ବିଭିନ୍ନ ପ୍ରଣାଳୀରେ ଆମେ ପୃଥକ କରିଥାଉ। ଏଥିପାଇଁ ବିଭିନ୍ନ ପ୍ରଣାଳୀ ବିଷୟରେ ତୁମେ ଜାଣିଛ। ଯେମିତି ହାତରେ ବାଛିକିରି ଆମେ ଜିନିଷ କିଛି ଅଲଗା କରୁ, କୁଲାରେ ପାଛୁଡ଼ିକିରି ମା କିଛି ଜିନିଷ ଅଲଗା କରନ୍ତି, ଚାଲୁଣିରେ ଚଲେଇ କିଛି ଜିନିଷ ଅଲଗା ହୁଏ, କିମ୍ବା ପବନ ଯେଉଁଠି ଯାଉଥାଏ ତାକୁ ଉଡ଼େଇକିରି କିଛି ଜିନିଷ ଧାନ, ମୁଗ, ବିରି ଏସବୁ ଅଲଗା କରାଯାଏ। ଆଜି ତୁମକୁ ଆଉ ଦୁଇଟି ସରଳ ପଦ୍ଧତି ବିଷୟରେ କହିବି, ଆଶ୍ରବଣ ଆଉ ଅବକ୍ଷେପଣ। ଗୋଟିଏ ସରଳ ପରୀକ୍ଷା ମାଧ୍ୟମରେ ମୁଁ ଏଇଟା ତୁମମାନଙ୍କୁ ଭଲ ଭାବରେ ବୁଝେଇବି। ମୁଁ ଲକ୍ଷ୍ୟ କର ମୁଁ ଏଥିପାଇଁ କ'ଣ କରୁଛି। ଦେଖ, ଏଇ କାଚ ଗ୍ଲାସରେ କିଛି ଚାଉଳ ରଖିଛି, ଏଇ କାଚ ଗ୍ଲାସରେ କିଛି ପାଣି ଅଛି। ପ୍ରଥମେ ଚାଉଳ ଥିବା ଗ୍ଲାସରେ ମୁଁ କିଛି ପାଣି ମିଶାଉଛି। ଏବେ ଗୋଟେ ଚାମଚରେ ଆକୁ ମୁଁ ଗୋଳଉଛି। ଲକ୍ଷ୍ୟ କର, ଚାମଚରେ ୟାକୁ କିଛି ସମୟ ଗୋଳେଇଲି, ୟାକୁ କିଛି ସମୟ ସ୍ଥିର ରଖିଦେବା। ଲକ୍ଷ୍ୟ କର, କିଛି ସମୟ ସ୍ଥିର ରଖିଦେଲା ପରେ ଦେଖିବା ଯେ ଗ୍ଲାସର ତଳେ ଚାଉଳ ବସିଯାଇଛି ଏବଂ ହାଲୁକା ପଦାର୍ଥ କିଛି କୁଣ୍ଡା, ଧୂଳି ଓ ଅଦରକାରୀ ହାଲୁକା ପଦାର୍ଥ କିଛି ଗ୍ଲାସର ଉପରି ଭାଗରେ ଭାସୁଛି। ଏଇ ଯେଉଁ ତଳେ ବସିଯାଉଛି ଯେଉଁ ଓଜନିଆ ଚାଉଳ, ଏହାକୁ କହନ୍ତି ଅବକ୍ଷେପଣ ପ୍ରଣାଳୀ। ଅବକ୍ଷେପଣ ପ୍ରଣାଳୀ, ତଳେ ଓଜନିଆ କଠିନ ପଦାର୍ଥ ବସିଯିବାକୁ ଅବକ୍ଷେପଣ ପ୍ରଣାଳୀ କହନ୍ତି। ବର୍ତ୍ତମାନ ଯେଉଁ ଅଦରକାରୀ ଜିନିଷ ଉପରି ଭାଗରେ ଭାସୁଛି ତାହାକୁ ମୁଁ ଅନ୍ୟ ଏକ ଗ୍ଲାସକୁ ଆସ୍ତେ କରି ଢାଳୁଛି। ଦେଖ, ବର୍ତ୍ତମାନ ଦେଖ ଏଥିରେ ଅପରିଷ୍କାର ପାଣି ରହିଗଲା ଏବଂ ତଳେ ଚାଉଳ ରହିଗଲା। ଏଇ ଯେଉଁ ଢାଳିବା ପ୍ରଣାଳୀ, ଗୋଟିଏ ପାତ୍ରରେ ଯେଉଁ ଅପରିଷ୍କାର କଠିନ ପଦାର୍ଥ ଥିଲା, ହାଲୁକା ପଦାର୍ଥ ଅନ୍ୟ ପାତ୍ରରେ ଯେଉଁ ଢାଳିବେ, ସେଇଟା ହେଉଛି ଆଶ୍ରବଣ ପ୍ରଣାଳୀ। ଏଇ ଦୁଇ ପ୍ରଣାଳୀ ଦ୍ୱାରା କଠିନ ଅଦ୍ରବଣୀୟ ଯଦି ହାଲୁକା ଓଜନିଆ ପଦାର୍ଥ ଅଛି, ଏଇ ଦୁଇଟି ପ୍ରଣାଳୀ ଦ୍ୱାରା ଆମେ ସହଜରେ ଅଲଗା କରିପାରିବା। ତମେ ଲକ୍ଷ୍ୟ କରିଥିବ, ମା ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ କେମିତି ଭଲ ଭାବରେ ଧୋଇକିରି କୁଣ୍ଡା ବା ଧୂଳି ଇତ୍ୟାଦିକୁ ଅଲଗା କରିଥାନ୍ତି। ତେଣୁ ତମେ ମନେ ରଖ, ଜଳ ସହ ଯଦି କଠିନ ପଦାର୍ଥକୁ ଅନ୍ୟ ପାତ୍ରକୁ ଢାଳି ଦିଆଯାଏ, ସେଇ ପ୍ରଣାଳୀକୁ ଆଶ୍ରବଣ କୁହାଯାଏ ଏବଂ କଠିନ ପଦାର୍ଥ ତଳେ ବସିଯିବାକୁ ଅବକ୍ଷେପଣ କୁହାଯାଏ। ତମେମାନେ ଘରେ ଯେଉଁ ଜିନିଷ ଗୁଡ଼ାକ ଖାଦ୍ୟ ଶସ୍ୟ ଅଛି ବା ଖାଦ୍ୟ ପଦାର୍ଥ ଅଛି, କେଉଁ କେଉଁ ଉପାୟରେ ଗୁଡ଼ା ସବୁ ଅଲଗା କରାଯିବ ନିଜେ ଚିନ୍ତା କରିବ। ଏବଂ ବର୍ତ୍ତମାନ ଦେଖ, ବର୍ଷା ଦିନ, ଗଡ଼ିଆ ପୋଖରୀରେ ସବୁ ଗୋଳିଆ ପାଣି ଅଛି। ସେ ଗୋଳିଆ ପାଣି ଆଣିକିରି ତମେ ସେଥିରୁ ମଧ୍ୟ ଏଇ ଆଶ୍ରବଣ ଓ ଅବକ୍ଷେପଣ ପଦ୍ଧତିରେ ଗୋଳିଆ ପାଣିରୁ କାଦୁଅ ଏବଂ ଜଳକୁ ଅଲଗା କରିପାରିବ। ଆଜି ଆମେ ଆଶ୍ରବଣ ଆଉ ଅବକ୍ଷେପଣ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ମୁଁ ତୁମକୁ ପରିଶ୍ରବଣ ପ୍ରଣାଳୀ ବିଷୟରେ ଭଲ ଭାବରେ ବୁଝେଇବି।